ନମସ୍କାର। ଓଡ଼ିଶାରେ ବର୍ତ୍ତମାନ ଅପରାଧୀମାନେ ଆଉ କିଛି ମାନିବାକୁ ନାରାଜ, ମାନେ ଭୟ ବୋଲି କିଛି ନାହିଁ। କାରଣ ଗତକାଲି ଯେଉଁ ଗୋଟେ କେସ୍ ହେଇଥିଲା ଚାନ୍ଦବାଲିରେ, ମାନେ 10 ବର୍ଷର ଗୋଟେ ଝିଅକୁ ରେପ୍ ଆଉ ମର୍ଡର କରାଗଲା। ଗତକାଲି ମେଡିକାଲରୁ ତାର ଶବ ବ୍ୟବଚ୍ଛେଦ ହେଇକି ଆସିଲା। ଆଜି ସିଏ ଜୁଇରେ ଜଳୁଛି। ଏହା ଏକ ଚିନ୍ତାଜନକ ବିଷୟ। ଅପରାଧୀ ଗିରଫ ହୋଇ ସତ, ହେଲେ ସତରେ କ'ଣ ସେ ଝିଅଟି ତାର ନ୍ୟାୟ ପାଇବ? ତା ଆତ୍ମା ନ୍ୟାୟ ପାଇବ? ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଫାଶୀଠୁ ଯଦି ସାମାନ୍ୟତମ କମ୍ ଦଣ୍ଡ ମିଳେ ସେ ଅପରାଧୀକୁ, ତାହେଲେ ସେ ଝିଅ କେବେ ବି ଶାନ୍ତି ପାଇବନି, ତା ଆତ୍ମା କେବେ ବି ଶାନ୍ତି ପାଇବନି। ହେଲେ ମୋତେ ଲାଗୁନି କାହିଁକି ଆମ ଦେଶରେ ଆଉ ଅପରାଧୀମାନଙ୍କୁ ସେ ଦଣ୍ଡ ମିଳିଲା ଭଳିଆ। ଫାଶୀ ତ ଦୂରର କଥା, ଏମାନେ ଯଦି 4-5 ବର୍ଷ ରହିବେ କି ନାହିଁ ଜେଲରେ, ମୋର ଭରସା ନାହିଁ। କାରଣ ଗତକାଲି ୟୁପିରେ ଉନ୍ନାଓ କେସ୍ ଗୋଟେ ହୋଇଥିଲା। ଉନ୍ନାଓରେ, ୟୁପିର ଉନ୍ନାଓରେ ଗୋଟେ ସେମିତିଆ ଗୋଟେ ରେପ୍ ଆଣ୍ଡ ମର୍ଡର କେସ୍ ହେଇଥିଲା 2017 କି 18ରେ। ବିଜେପିର ଏକ୍ସ ଏମ୍ଏଲ୍ଏ ସେ କରିଥିଲା ରେପ୍ ଆଣ୍ଡ ମର୍ଡର। ଗତକାଲି ଦିଲ୍ଲୀର ହାଇକୋର୍ଟ ଆଜୀବନ କାରାଦଣ୍ଡ ପାଇଥିବା ସେଇ ବିଧାୟକ ଜଣଙ୍କୁ, 6 ବର୍ଷ ସିଏ ସଜା ପାଇଛନ୍ତି, ତାଙ୍କୁ ଜାମିନ ଦିଆଗଲା। ବାକି ତାଙ୍କର ଯୋଉ କେସ୍କୁ ରଫା ଦଫା କରାଯାଇ ତାକୁ କାଲି ଜାମିନ ଦିଆଯାଇଛି। ତାହେଲେ ଏଥିରେ ଆମେ ସମାଜକୁ କି ବାର୍ତ୍ତା ଦେଲେ? ସମାଜରେ ଯୋଉ ଖଳ ପ୍ରକୃତିର ଦୁଷ୍ଟ ଚରିତ୍ରର ଲୋକମାନେ ଅଛନ୍ତି, ଆମେ ତାଙ୍କୁ କି ବାର୍ତ୍ତା ଦେଲେ? ବାର୍ତ୍ତା ଏଇଆ ଦେଲେ ଯେ ତୁମେ ରେପ୍ କର, ମର୍ଡର କର, ନ୍ୟାୟାଳୟରେ ଆମେ ଅଛୁ, ତୁମମାନଙ୍କୁ ବେଶୀ ଦିନ ଜେଲରେ ରଖେଇ ଦବୁନି। ଆଜିକାଲିଙ୍କର ବିଚାରପତି ମାନଙ୍କର ଏଇଭଳିଆ ବିଚାର। ତେଣୁ ଏଠି ନ୍ୟାୟ ମାଗିବା କି ପାଇବା ଭିତ୍ତିହୀନ, ମୂଲ୍ୟହୀନ। ଆଉ ସରକାର କେବଳ ଆମର ଅଛନ୍ତି, 10 ଲକ୍ଷ ଟଙ୍କା ଦେଇଦେଲେ ତାଙ୍କ କାମ ସାରିଗଲା। ସରକାର କେବଳ ପଇସା ଦେବାକୁ ନାହାନ୍ତି। ସରକାର ଅଛନ୍ତି ଅଭିଭାବକମାନଙ୍କୁ ସୁରକ୍ଷା ଯୋଗାଇବା, ଝିଅମାନଙ୍କୁ ସୁରକ୍ଷା ଏଇ ଯୋଗାଇବା। ନହେଲେ ଯେଉଁମାନଙ୍କର ଝିଅ ଅଛି, ସେମାନେ ସେ ଝିଅମାନେ ଏବଂ ଝିଅମାନଙ୍କର ପରିବାର, ଅଭିଭାବକମାନେ ବର୍ତ୍ତମାନ ତାଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ଯେ ସେମାନଙ୍କ ଝିଅ ଆଗକୁ ସୁରକ୍ଷିତ ରହିବେ ତ ଏ ସମାଜରେ?